ହୀରାକୁଦ ବିସ୍ଥାପିତଙ୍କୁ ଥଇତାନ ଓ କ୍ଷତିପୂରଣ ନଦୀ ପ୍ରତାରଣା ଅଭିଯୋଗ, ଏପରିକି ରାଜ୍ୟ ସରକାର ଜାତୀୟ ମାନବାଧିକାର ଆୟୋଗକୁ ଭୁଲ ତଥ୍ୟ ଦେଇଛନ୍ତି। ହୀରାକୁଦ ଡ୍ୟାମ୍ରେ ନିର୍ମାଣ ସମୟରେ ସମ୍ବଲପୁର, ବରଗଡ, ଝାରସୁଗୁଡ଼ା, ସୁନ୍ଦରଗଡ଼ ଜିଲ୍ଲାର ହଜାର ହଜାର ପରିବାର ଉପସ୍ଥିତ ହୋଇଥିଲେ। ବିସ୍ଥାପିତ ହୋଇଥିବା ପରିବାରକୁ ରାଜ୍ୟ ସରକାର ଦେଇଥିବା ପ୍ରତିଶ୍ରୁତି ଆଜି ମଧ୍ୟ ପୂରଣ କରିନାହାନ୍ତି। ସେ ନେଇ ସୁପ୍ରିମକୋର୍ଟଙ୍କ ଓକିଲ ରାଧାନାଥ ତ୍ରିପାଠୀ ଜାତୀୟ ମାନବାଧିକାର ଆୟୋଗଙ୍କ ପାଖରେ ଅଭିଯୋଗ କରିଥିଲେ। ହେଲେ ଓଡ଼ିଶା ଓ ଛତିଶଗଡ଼ ଉଭୟ ସରକାର ସତ୍ୟପାଠରେ ଭୁଲ ରିପୋର୍ଟ ଦର୍ଶାଇଥିଲେ। ବିସ୍ଥାପିତଙ୍କୁ କ୍ଷତିପୂରଣ ଓ ଥଇଥାନ ବ୍ୟବସ୍ଥା କରାଯାଇଛି, କୌଣସି ସମସ୍ୟା ନଥିବା ଚିଠି ମାଧ୍ୟମରେ ଉଲ୍ଲେଖ କରିଛନ୍ତି। ଏନେଇ ହୀରାକୁଦ ବୁଡ଼ି ଅଞ୍ଚଳ ସଂଗ୍ରାମ ସମିତି ପକ୍ଷରୁ ପ୍ରେସ୍ମିଟ୍ କରାଯାଇ ଅଭିଯୋଗ କରାଯାଇଛି। ସେପଟେ ହୀରାକୁଦ ବିସ୍ଥାପିତ ସଂଗ୍ରାମ ସମିତି ଏକ ଟିମ୍ ଆରଡିସିଙ୍କୁ ଭେଟିଛନ୍ତି। ବିସ୍ଥାପିତ 10 ଡିସିମିଲ୍ ଜାଗା ଦେବା ସହିତ କ୍ଷତିପୂରଣ ଦେବା ପାଇଁ ଦାବି କରିଛନ୍ତି। ବର୍ତ୍ତମାନ 65 ବର୍ଷ ପରେ ଉକ୍ତ ବିସ୍ଥାପିତ ପରିବାର ଓଡ଼ିଶାର ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ବରଗଡ଼, ସୋନପୁର ଏବଂ ଛତିଶଗଡ଼ର ସୁରଗୁଜା ଏବଂ ରାୟଗଡ଼ ଜିଲ୍ଲାରେ ବସବାସ କରୁଛନ୍ତି। ଏହି ପରିବାରମାନଙ୍କର ଘରଦ୍ୱାର ଯେତେବେଳେ ବୁଡ଼ିଗଲା ପାଣିରେ, ସେମାନଙ୍କୁ ରହିବା ପାଇଁ ଘର 10 ଡିସିମିଲ୍ ଘରଡିହ ଦେବା ପାଇଁ ସରକାର 2002 ମସିହାରେ 5331 ନମ୍ବର ଚିଠି ଜରିଆରେ ପ୍ରତି ବିଭାଜିତ ପରିବାରଙ୍କୁ 10 ଡିସିମିଲ୍ ଲେଖାଏଁ ଜମି ଦେବା ପାଇଁ ଗଭର୍ଣ୍ଣମେଣ୍ଟକୁ, କଲେକ୍ଟରମାନଙ୍କୁ ଏବଂ ତହସିଲଦାରମାନଙ୍କୁ ଅର୍ଡ଼ର କଲେ। ବର୍ତ୍ତମାନ 20 ବର୍ଷ ବିତିଯାଇଥିଲେ ସୁଦ୍ଧା ଆଉ ଅନେକ ଗୁଡ଼ିଏ ଆପ୍ଲିକେସନ୍ ଗୁଡ଼ାକ ତହସିଲମାନଙ୍କରେ ପଡ଼ିଛି। ଡକ୍ୟୁମେଣ୍ଟେସନ୍ ଅଭାବରୁ ବା କର୍ମଚାରୀ ଅଭାବରୁ ବା କୌଣସି କାରଣରୁ ବା ଲୋକମାନଙ୍କର ଯେଉଁ ଚିହ୍ନଟ ହୋଇପାରୁନି, ସେଥିପାଇଁ ବର୍ତ୍ତମାନ ପ୍ରକ୍ରିୟା ବିଳମ୍ବ ହେଉଛି। ଆଉ ଆମେ ଆସିଛୁ ଆରଡିସିଙ୍କୁ ଭେଟିବାକୁ। ଆରଡିସିଙ୍କୁ ଆମେ ଦାବିପତ୍ର ଦେଲୁ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଯେ ଆମକୁ 10 ଡିସିମିଲ୍ ଲେଖାଏଁ ଘରଡିହ ପ୍ରତି ପରିବାରକୁ, ବିଭାଜିତ ପରିବାରକୁ ଦିଅନ୍ତୁ। କିନ୍ତୁ ପ୍ରଶାସନିକ ଅବହେଳା ଯୋଗୁଁ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ସେମାନେ ଆମକୁ କ୍ଷତିପୂରଣ ଦେଇନାହାନ୍ତି। 10 ଡିସିମିଲ୍ ଘରଡିହ ଦାବି ତା ମଧ୍ୟ ପୂରଣ କରିନାହାନ୍ତି, କେବଳ ପ୍ରତିଶ୍ରୁତି ପୁଳା ପୁଳା ଦେଇଛନ୍ତି, କୌଣସି କାମ କରିନାହାନ୍ତି।